ହାଏ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୋ ସାଙ୍ଗ ଆଉ ମୁଁ ବାହାରି ପଡ଼ିଲୁ ଟାଉନ୍ ଯିବୁ ଟାଉନ୍, କାରଣ ଟାଉନ୍ରେ କାମ ଅଛି ଯେ ଏଇ ଆର୍ ଟି ଅଫିସ୍ ଯିବୁ। ତା'ର ତିନୋଟି ଗାଡ଼ି ଅଛି, ସେ ଆର୍ ଟି ଅଫିସ୍ରେ ତା'ର ଟିକେ କାମ ଅଛି, ସେଥିଯୋଗୁଁ ଆର୍ ଟି ଅଫିସ୍ ଯିବି। ଆଉ ସାଙ୍ଗମାନେ, ଏଇ ଯେଉଁ ପୋଖରୀ ମଝିରେ ଯେଉଁ ଦେଖୁଥିବେ ଶ୍ରୀକୃଷ୍ଣ ଅର୍ଜୁନ, କାରଣ ଏଇଟା ଆମ ଗାଁ ପାଖାପାଖି ବାନ୍ଦଗଡ଼ାରେ ଅବସ୍ଥିତ। କାରଣ ଆମ ଗାଡ଼ିରେ ପେଟ୍ରୋଲ ସରିଗଲା, ସେଥିଯୋଗୁଁ ପେଟ୍ରୋଲ ଆମେ ଭର୍ତ୍ତି କରୁଛୁ। ପେଟ୍ରୋଲ ଭର୍ତ୍ତି କରିକି ଆଗକୁ ଗଲୁ। ଆଗକୁ ବର୍ତ୍ତମାନ ପାଇଁ ଏଇଠି ସମୟ ଦେଖନ୍ତୁ, ଝିପି ଝିପି ବର୍ଷା ହେଉଛି କିନ୍ତୁ ଦୁଶୁ ନାହିଁ ସାଙ୍ଗମାନେ, କିନ୍ତୁ ଝିପି ଝିପି ବର୍ଷା ହେଉଛି ପ୍ରବଳ। ବର୍ତ୍ତମାନ ମଦ କାଉଣ୍ଟର କତିରେ ପହଞ୍ଚିଗଲୁ। ଆମର ଏଇଟା ଅନ୍ଧାରୀ ମଦ କାଉଣ୍ଟର ବୋଲି କୁହାଯାଏ। ଅନ୍ଧାରୀ ମଦ କାଉଣ୍ଟର ପ୍ରାୟତଃ ସବୁ ଲୋକ ଆସନ୍ତି ଆମର ସେପଟୁ। ଆଉ ବର୍ତ୍ତମାନ ପାଇଁ ଅଧା ରାସ୍ତାରେ ଆମେ ହେଇଯାଇଛୁ, ଟାଉନ୍ ପାଖାପାଖି ହେଇନୁ, ତଥାପି ଅଧା ରାସ୍ତା ହେଇଛୁ। ବର୍ତ୍ତମାନ ପାଇଁ ଆମେ ରଗଡ଼ି କ୍ରସ୍ କଲୁ। ରଗଡ଼ି କ୍ରସ୍ କରିକି ଗୋଟେ ଭୂତିଆ ଘର ଦେଖିଲୁ ସାଙ୍ଗମାନେ, ସେ ଯୋଗୁଁ ମୋ ଚେହେରା ଟିକେ ଦେଖିଥିଲି, ଡରବାନ ଚେହେରା। ତାପରେ ଆଗକୁ ଗଲା ଗଲା ପରେ ବର୍ଷା ହେଲା, ଗୋଟେ ଜାଗାରେ ରହିଲୁ, କାରଣ ବର୍ଷା ତ କେମିତି ହେଇଛି ଦେଖନ୍ତୁ ସାଙ୍ଗମାନେ, ବର୍ଷା ବହୁତ ଜୋରେ ହେଉଛି। ବର୍ତ୍ତମାନ ପାଣି କୋଇଲି ପାଖାପାଖି ହେଇଗଲୁ, ପାଣି କୋଇଲି ତ ହେଇଗଲୁ ସାଙ୍ଗମାନେ, ପାଣି କୋଇଲି ପାଖରେ ହେଇଗଲୁ। ବର୍ତ୍ତମାନ ଏଇଠୁ ଆଉ ରହିଲା ମାତ୍ର 5 କିଲୋମିଟର ନୁହଁ ତ 10 କିଲୋମିଟର ରହିଲା ଆର୍ ଟି ଅଫିସ୍। ବର୍ତ୍ତମାନ ଆଗକୁ ଯିବା ଦେଖିବା ସାଙ୍ଗମାନେ। ପାଣି କୋଇଲିରେ ଦେଖନ୍ତୁ କେତେ ବର୍ଷା ହେଇଛି, ପାଣି ସବୁ ଯାଉଛି କିପରି। ଆଉ ଏଠି ଟ୍ରାଫିକ୍ ପୁରା ଜାମ୍ ଦେଖନ୍ତୁ ସାଙ୍ଗମାନେ, ଏଠି ବୁଲିଲୁ ତ ଟ୍ରାଫିକ୍ ପୁରା ଜାମ୍ ହେଇଗଲା। ସେ ଯୋଗୁଁ ଦେଖନ୍ତୁ ଜାମ୍ ନୁହଁ ତ ଅଳ୍ପ ଜାମ୍ ହେଇଛି, ତଥାପି ଏଇଠୁ ଆଗକୁ ବଢ଼ୁଛୁ, କାରଣ ଆହୁରି ରହିଲା 10 କିଲୋମିଟର ଯିବା ପାଇଁ। ଭିଉ ଦେଖନ୍ତୁ ବର୍ଷା କେମିତି ଉଠେଇ ସାଙ୍ଗମାନେ। ଆଉ ବର୍ଷାର ତ ପ୍ରବଳ ବର୍ଷା, ଏଇ ଯେଉଁ ଗାଡ଼ି ଟିକେ ସାଙ୍ଗମାନେ ଦେଖୁଛନ୍ତି ନା। ଆଉ ଏଇ ଯେଉଁ ଘରଟି ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଦେଖିନଥିଲି ଏଇଟା କେବେ ହେଇଯାଇଛି, ଆସିକି ତ ଆପଣଙ୍କୁ ଦେଖେଇଲି ସେଠି ଯେଉଁ ଘରଟି। ବର୍ତ୍ତମାନ ଦେଖନ୍ତୁ ଏଠି ଗୋଟେ ଆସିଯାଇଛି ଗୋଟେ ଟ୍ରାଫିକ୍, ମାନେ ଏଇଟା ଗୋଟେ ସାଇନ୍ସ ପାର୍କ ବୋଲି କୁହାଯାଏ, ଯାହାକି ଆମର ପାଣି କୋଇଲିରେ ଅବସ୍ଥିତ ଅଛି ସାଇନ୍ସ ପାର୍କ। ଏପଟେ ସାଇନ୍ସ ପାର୍କ, ଏପଟେ ରହିଛି ଗୋଟେ ୱାଟରଫଲ୍ ପାର୍କ ରହିଛି। ସାଇନ୍ସ ପାର୍କ ଏପଟେ ଡାହାଣ ପଟେ ହେଲା ୱାଟରଫଲ୍। ୱାଟରଫଲ୍ ହେଇନି, କାମ ହେଉଛି, ଚାଲିଛି। ଦେଖନ୍ତୁ ସାଙ୍ଗମାନେ, କ୍ରେନ୍ ବଡ଼ ବଡ଼ ଏମିତି କ୍ରେନ୍ ଲାଗିଛି, ୱାଟରଫଲ୍ କାମ ଚାଲିଛି। ବର୍ତ୍ତମାନ ଆମେ ଆଗକୁ ବାହାରି ଯିବା। ଇଏ ସାଇନ୍ସ ପାର୍କ ତ ଆପଣଙ୍କୁ ଦେଖେଇଥିଲେ। ବର୍ତ୍ତମାନ ଆଗକୁ ବାହାରି ଯିବା। ଦେଖନ୍ତୁ ଗୋଟେ ଷ୍ଟିଲ୍ ଗେଟ୍, ଷ୍ଟିଲ୍ ଗେଟ୍ ନୁହଁ ତ ଏଇଟା ଲୁହାର ଗେଟ୍। ଆମେ ବର୍ତ୍ତମାନ ସାଙ୍ଗମାନେ ଆର୍ ଟି ଅଫିସରେ ପହଞ୍ଚି ଯାଇଛୁ। ଆର୍ ଟି ଅଫିସ୍ କରେ ତାଙ୍କର ଗୋଟେ କେବିନ୍ ଟାଇପ୍ର, ଜନସେବା କେନ୍ଦ୍ର ସେମିତି ଗୋଟେ କେବିନ୍ ଟାଇପ୍ର ଅଛି, ସେଇଠି ହେଲା ଆମର କାମ ଅଛି। ଏଇଠି ଦେଖନ୍ତୁ କେବିନ୍ଟା, ଏଇଠି ଆମର କାମ ଅଛି, କାରଣ ଏଇଠି କାଗଜପତ୍ର ହେବ, ଆମର ବୁକିଂ ହେବ, କେତେ ତାରିଖରେ ଆମର ତାଙ୍କ ଗାଡ଼ି ଇଏ ହେବ, ସେଥିଯୋଗୁଁ ଆସିଥିଲୁ। ଜୟ ଜଗନ୍ନାଥ।